କହିକି ଫୁଟେ ବଟ ଡରେ ଏଗୁଡାକୁ ତାପରେ ଧୂଆଟା ହେଲେ ମତେ ଲାଗେ ମୁଁ ଯେମିତି ମଶା ମାନେ ବହୁତ ଗପିଲୁ ବମ୍ ବମ୍ ଫୁଟଉଛ କଳା ହାତୀକୁ ଗୋଡ଼େଇଲା ଭଳିଆ ମତେ ଲାଗେ। 12 କିଲୋ 15 କିଲୋ ବେଗ ଛୁଆଙ୍କ କାନ୍ଧରେ ଦେଇସାରିଲା ପରେ ବି ବାପା ମା କେତେ ସଚେତନ ଦେଖନ୍ତୁ। ଆପଣ ଦେଖିଥିବେ ଗାଁ ଗହଳିରେ ଯେତେବେଳେ ଗୋରୁ ଗୋଠ ଯାଆନ୍ତି ଗାଈ ଗୋରୁ ଯାଆନ୍ତି ଗୋଟେ ଗୋଟେ ଗାଈ କିମ୍ବା ଗୋରୁ ଭାରି ଅମଣିଆ ହୁଅନ୍ତି ମାନେ ଓଲ୍ଲେଇ ଗାଈ କୁହନ୍ତି ଗୋଟା ମାନିବେନି ମାନେ ଇଏ ହା କରନ୍ତି ସିଆଡ଼େ। ତେଣୁ ସେଗୁଡାକୁ ଧରିବା ପାଇଁ ତାଙ୍କୁ ବେକରେ ଗୋଟେ ଘୁଡ଼ୁଗା ବାନ୍ଧିଦିଅନ୍ତି ଯେମିତି କାଠରେ ସେଟା ଗଡ଼ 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 ହୁଏ ମାନେ କୁଆଡ଼େ ଯଦି ପଳେଇବ ଜାଣି ପକେଇବ ଯେ ଆମ ମାଲଟା ସେଇଠି ଅଛି। ତ ବାପା ମା ଆଜିକା ଦିନରେ ଏତେ ଆଜିକା ଦିନରେ ବାପା ମା ଏତେ ସଚେତନ 12 କିଲୋର ବେଗ ଦେଲା ପରେ ବି ପିଲା କାଳେ ଇଆଡ଼େ ସିଆଡ଼େ ହେଇଯିବ ଧାଇଁକି ପଳେଇବ ତା ବେକରେ ଗୋଟେ ପାଣି ବୋଟଲ ଦଉଛନ୍ତି ବି ଛନ୍ଦେଇ ହବ ମାନେ ପାରିବ ନା ମାନେ ଏତେ ମାପଚୁପର ଯୋଉ ପିଲା ଗୁଡା ବଢୁଛନ୍ତି ଡେଫିନେଟଲି ସିଏ ଦେଶର ଉନ୍ନତି କରିବେ ବୋଲି ମୋର ବିଶ୍ୱାସ। ତେଣୁ ଆଜିକା ଦିନରେ ଆପଣମାନେ ଯେଉଁମାନେ ବସିଛନ୍ତି ସାରଙ୍କ କଥା ଗୁରୁଜନଙ୍କ କଥା ଛାଡ଼ିଲା ପରେ ଏବେ ସବଜେକ୍ଟ ଉପରକୁ ଆସିବେ ଆପଣମାନେ ହେଉଛନ୍ତି ସବଜେକ୍ଟ। ମୁଁ ଜାଣିଛି ପରା ଆପଣ ଦେଖିବେ ଏଠି ଏଇଠି ଆହୁରି 200 କଳାକାରକୁ ଡାକନ୍ତୁ ଆପଣ କହିବେ ପପୁ ବଢିଆ କାହିଁ କହିଲେ ଲୁହା ଦେଖିକି ମାଟ ଦେବାରେ ମୁଁ ବହୁତ ଏକ୍ସପର୍ଟ। ଆପଣଙ୍କ ଉପରେ ଦି ତିନିଟା ସିନେମା ମୁଁ କରିଥିଲି ଟୋକାଙ୍କ ଉପରେ ଗୋଟେ ବାଳୁଙ୍ଗା ଟୋକା ହେଇଥିଲା ଶୁଣିଛନ୍ତି ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର ମୋ ପାଟରୁ ଉଡ଼ୁଡ଼ୁ ବାହାରିଲା ମୁଁ କହିଦେଲି ବିଶ୍ୱାସ କରିବେନି ଯୋଉଠି ଶିବ ମନ୍ଦିର ପ୍ରତିଷ୍ଠା ବିଶ୍ୱଶାନ୍ତି ମହାଯଜ୍ଞ ବିଷ୍ଣୁ ମନ୍ତ୍ର କମ ଶିବ ମନ୍ତ୍ର କମ ମୋ ମନ୍ତ୍ର ବେଶୀ ବାଜିଲା। ତେଣୁ ମୁଁ ବୁଝିଗଲି ନା ଇଏ ହଉଛି ଆଇଟମ ଆଜିକା ଦିନରେ ପିଲାଙ୍କୁ କହିବେ ରାସ୍ତାର ବାମ ପଟେ ଚାଲ ପହଁରି ଶିଖିବା ଭଲ ଭେଣ୍ଡି ଗୋଟିଏ ଭଲ ପରିବା ସେ କହିବେ ବହୁତ ଗପୁଛୁ ଯା ଏଗୁଡ଼ା ଜାଣିଛୁ ଆଉ କଣ ଜାଣିବୁ କ'ଣ।